ଜ୍ୟୋତି କହିବେ, ଏଣିକି ସବୁ ମିଛ ବନ୍ଦ, ଏଣିକି ସବୁ କଥା ଧରା ପଡ଼ିବ। ଜ୍ୟୋତିଙ୍କ କଥା ଶୁଣି ଜୀବନ ମଧ୍ୟ ହସୁଥିବେ। ସେପଟେ ସେ କହିବେ, ଗୋପାଳ ଭାଇ। ସେତେବେଳେ ଦେଖାଯିବ ଗୋପାଳ ମାନସୀଙ୍କ ପଛରେ ଆସୁଥିବେ ଏବଂ ମାନସୀ ଜୋର କରି ଗୋପାଳଙ୍କୁ ଝିକି ଧରିବେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବେ। ସେତିକି ବେଳେ ତାଙ୍କର ସବୁ କଥା ମନ ପଡ଼ିଯିବ। ଅସଲରେ ଗୋପାଳ ତ ପବନ ନା, ତାଙ୍କର ମନ ପଡ଼ିଯିବ ମାନସୀ କିଭଳି ଭାବେ ପଥର ଛେଚି ତାଙ୍କୁ ହତ୍ୟା କରିଥିଲେ ଏବଂ ସେ ତଳେ ପଡ଼ି କ୍ଷତ ବିକ୍ଷତ ହୋଇଥିଲେ। ତାପରେ ସେ କହିବେ, ରାଗିଯିବେ। ସେତିକି ବେଳେ ଶ୍ରୀ କହିବେ ଯେ ମୁଁ ଦେଖିଥିଲି ଗୋପାଳକୁ ମାନସୀ ସହିତ ଛାତ ଉପର ଯିବାକୁ। ସମସ୍ତେ ଛାତ ଉପରକୁ ଯାଉଥିବେ ଏବଂ ସେତିକି ବେଳେ ଦେଖାଯିବ ଯେ ଗୋପାଳ କହିବେ, ତମର ପ୍ରକୃତି ଆହୁରି ବଦଳିନି ନା ମାନସୀ? ଦେଖ ମୁଁ କିଏ। ଏବଂ ସେ ନିଜ ମୁହଁରୁ ନକଲି ଜିନିଷଟିକୁ ବାହାର କରିଦେବେ ଏବଂ ନିଜର ଅସଲ ପବନ ଚେହେରାଟିକୁ ଦେଖାଇବେ। ଏହା ଦେଖି ମାନସୀ ପୁରା ଆଶ୍ଚର୍ଯ୍ୟ, ବନ୍ଧୁକ ଧରି ତାଙ୍କ ହାତ ଟଳମଳ ହେବ ଏବଂ ସେ ପବନ କହି ସେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ସେତିକି ବେଳେ ପରିବାରର ସମସ୍ତ ଲୋକ ମଧ୍ୟ ସେଠାରେ ଏକଜୁଟ ହେବେ, ଯେଉଁଠି ମାନସୀ ଏବଂ ପବନ ଥିବେ। ସମସ୍ତେ ଦେଖି ପୁରା ରାଗିଯିବେ। ଏପଟେ ମୋହିନୀ ମଧ୍ୟ ଦେଖି ପୁରା ରାଗରେ ତମତମ ହେଉଥିବେ। ଆଗକୁ କ'ଣ ହେବ? ଏମାନଙ୍କ ସତ ଧରା ପଡ଼ିବ? ମାନସୀ ଅଂଶ ଘରୁ ବିଦା ହେବେ ତ?